ଆଜ୍ଞା ଆମ ପାଖରେ ବହୁତ ଜିନିଷ ଥାଏ, ତାପରେ ବି ଆମେ କହୁ ଏତା ହେଲାନି ସେତା ହେଲାନି ଏଇଟା ଲୋଡ଼ା ସେଇଟା ଲୋଡ଼ା କହି ଘରେ ଆକା ଝଗଡ଼ା ଝାଣ୍ଟି କରୁ। ଆଜି ଏକା ମୁଁ ମାତ୍ର ଜାଣିପାରିଲି ମୁଠାଏ ଚାଉଳ ହଉ କି ମୁଠାଏ ଭାତ୍ୟା ହଉ ତାର ମୂଲ୍ୟଟା କ'ଣ। ରାସ୍ତା ଦେଇ ଯାଉଥିଲି ଆଜ୍ଞା, ତାଇଁରେ ଗୋଟେ ମାଉସୀଟେ ବଇଥିଲେ, କ'ଣ ଦୁଃଖରେ ବଇଚତି ବୋଇଲେ ଭିତରୁ ଗଲାବେଳକୁ ଦେଖୁନାହାନ୍ତି କିନ୍ତି କଳି ମନ୍ଦ ହଉଚନ୍ତି। ମୁଁ ବି ଆଜ୍ଞା ତାଟକା ହେଇପଡ଼ିଲି କଳି ଦେଖି, ଭାବିଲି କ'ଣ ମାଡ଼ ଭଳି ଲାଗିଛନ୍ତି ଆଉ, ଏବେ ତ ଇଲେକ୍ସନ୍ ନାହିଁ, ଟଙ୍କା ଫଙ୍କା ତ ବଣ୍ଟା ବଣ୍ଟି ହଉନଥିବ, ଏଇଟା କ'ଣ ହେଇଛି ଯେ ତା ଝଗଡ଼ା କରିକି କେରକେରା ହଉଛନ୍ତି। ତାପରେ ମୁଁ ମାଉସୀ ପାଖକୁ ଗଲି, ଆଜ୍ଞା ମୋ ବୋଉରାଣ ମାଉସୀର କଥା କିଛି ନଥିଲା, ମାତ୍ର ତାର ଆଖିକୁ ଦେଖି ତା ପେଟର ଭୋକଟା ଏଇଠି ବାଜିଲା। ଆଉ ରାଣ ଅଛି ଆଜ୍ଞା, ଆପଣଙ୍କୁ ବି ବାଜିବ ଦେଖୁନାହାନ୍ତି। ସତରେ ମାତ୍ର ଯିଏ ଗରିବ ଲୋକ ସିଏ ଆକା ଜାଣିଛି ଏ ଚାଉଳ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ଗୋଟେ ଗରିବ ଲୋକ ମାଇଲି ମାଇଲି ଦୂର ଚାଲି ଚାଲିକି ଯାଉଛନ୍ତି, କେତେ ନ୍ୟୁଜରେ ବି ଆମେ ଦେଖିଛେ, କେତେ ଲୋକମାନଙ୍କ ଭିଡ଼ିଓରେ ଦେଖିଛେ, ମାଇଲି ମାଇଲି ଦୂର ବୁଢ଼ା ବୁଢ଼ା ଲୋକ କିଏ ବ୍ୟାଙ୍କ ଚାଲି ଚାଲି ଗଲେଣି ତ କିଏ ପାହାଡ଼ ଡେଇଁ ଡେଇଁ ଗଲେଣି, ଏତେ ଦୂର ବାଟ ଯାଇ ମୁନ୍ଦାଏ ଚାଉଳ ପାଇଁ। ହେଲେ ଏ ମୁନ୍ଦାଏ ଚାଉଳ ଯେ ତାଙ୍କ ଲାଇଫ୍ରେ କେତେ ଇମ୍ପୋର୍ଟାନ୍ସ, ଏଇମାନଙ୍କର ଝଗଡ଼ା, ଏଇମାନଙ୍କର କଥାବାର୍ତ୍ତା, ଏଇମାନଙ୍କର ଆଖିର ଲୁହ ଦେଖିଲେ ଆଜ୍ଞା ପୁରା ଫୁଲ୍ ଆକା ବୁଝି ହେଉଛି। ଯେତେବେଳେ ମୁଁ ଯାଇକି ଭାଇନାଙ୍କୁ ପଚାରିଲି କିଓ ଭାଇନା ଏ ଅଧା ଲୋକ ତ କହୁଛନ୍ତି କି ତାଙ୍କ ଚାଉଳ ମିଳିଛି, ତମେ କ'ଣ ହେ ଗୁରାଳି ଛାଡ଼ୁଛ ଏଠି ଆସିକି, ସେଇଠି ଭାଇନା କ'ଣ କହିଲେ ଶୁଣୁନାହାନ୍ତି। 2 ତାରିଖରୁ 4 ତାରିଖ 5 ତାରିଖ ହେଇଗଲାଣି, ଆଜି ଯାଏଁ ଚାଉଳ ପାଉନେ। ସେ ବ୍ଲକକୁ ଯାଇଥିଲେ, ବ୍ଲକର କହିଲା ଯେତକ ଚାଉଳ ଲାଗିବା କଥା ପଞ୍ଚାୟତ ଅଫିସର ସବୁ ଚାଉଳ ଲାଗିସାରିଛି, ତାହେଲେ ଆମେ ପାଇପାରୁନେ କାହିଁକି, ପଞ୍ଚାୟତରୁ ଚାଉଳ ଗଲା କୁଆଡ଼େ, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ଆଉ ଆମେ ଗରିବ ଲୋକ ସତେ କିଏ ଅଧା ଲୋକଙ୍କୁ ଦେଇଛନ୍ତି, ତମମାନଙ୍କୁ କିସ ପାଇଁ ଦେଲେନି, ନାନୀ ବି କହୁଛନ୍ତି ବା ସେଇ କଥା। ଆମ ପଞ୍ଚାୟତର ସବୁ ୱାର୍ଡର ଚାଉଳ ମିଳିଲା, ଗୋଟେ 1 ନମ୍ବର ୱାର୍ଡର ଗୋଟେ ୱାର୍ଡର ଚାଉଳ ଯାଏଁ ମିଳିନାହିଁ, ଅଧେ ଲୋକକୁ ମିଳିଛି ଚାଉଳ, ଅଧେ ଲୋକକୁ ମିଳିନାହିଁ। ନାନୀ ବି କହୁଛନ୍ତି ସେଇ କଥା, କିନ୍ତୁ ଭାଇନାଙ୍କ କଥା ଯୋଉଟା କହିଲି ନା ମୁଁ ତାଙ୍କ କଥାରେ ପୁରା ଏକମତ, ପଞ୍ଚାୟତରେ ଚାଉଳ କାଉଛି କିଏ, ଯେତକ ଚାଉଳ ଲାଗିବା କଥା ପଞ୍ଚାୟତ ଅଫିସର ସବୁ ଚାଉଳ ଲାଗିସାରିଛି, ତାହେଲେ ଆମେ ପାଇପାରୁନେ କାହିଁକି, ପଞ୍ଚାୟତରୁ ଚାଉଳ ଗଲା କୁଆଡ଼େ। ଓହୋ, ଏତାର ଲାଗି ତମେ ଘୁରି ପକେଇଛ, ଓହୋ ହେଇ ନାନୀ ବି ସେଇ କଥା କହିଲେଣି। 3 ମାସ ହେଇଗଲା ଆମେ ଚାଉଳ ପାଇନୁ, 3 ମାସର ଚାଉଳ ଦିଆ ହଉଛୁ କିନ୍ତୁ ଅଧେ ଲୋକ ନଉଛନ୍ତି ଅଧେ ନାହିଁ, ଆମେ ଡେଲି 2 ତାରିଖ 1 ତାରିଖ ଦବ ବୋଲିକି କହୁଛୁ, 3-4 ଦିନ ହେଲାଣି ଆମେ ଆସିକି ଘୁରୁଛୁ, କହିଲା କାଲି ସୋମବାର ଦିଆଯିବ କିନ୍ତୁ ଆଜି ରବିବାର ପଞ୍ଚାୟତ ଖୋଲିକି ସମସ୍ତଙ୍କୁ ଅଧେ ଲୋକକୁ ଚାଉଳ ଦେଇଛି ଆଉ ଅଧେ ଏଠି ଠିଆ ହେଇଛନ୍ତି, ଆର କାରଣ କ'ଣ ଚାଉଳ ଯାଉଛୁ କିଆ। ମୁଁ ବି ସେଇ କଥା କହୁଛି, କୋଉ ବର୍ଡର କିଆ ଚାଉଳ ଗୁଡା ଖାଇଯାଉଛି ମୁଁ ଜାଣିପାରୁନି, ସେଇଠି ଯେ ବାଣ୍ଟ ଦଉଛନ୍ତି ଚାଉଳ ସେ ଭାଇନାଟା କୁଆଡ଼େ ଗଲା ତାଙ୍କେ ଟିକେ ମୁଁ ଦେଖେ, ହେଇଠି ପୁରା ଛିଡ଼ା ହେଇଛନ୍ତି ଭାଇନା ବାଣ୍ଟୁଥିଲେ ନା କ'ଣ, ସେ ଭାଇନା କହିଲେ କି ଆଙ୍କେ ଚାଉଳ ଦଉଥିଲେ। ଭାଇନା ଲୋକମାନେ ଆସି କେତେ ବାହାରେ କେତେ କଷ୍ଟ ପଡ଼ୁଛନ୍ତି, ସେ ମାଉସୀ କାନ୍ଦିକି ଆଖି ଛଳ ଛଳ କରୁଛନ୍ତି ଦେଖିକି ମୋର ଛାତି କୋରି ହେଇଗଲାଣି, ତମେ ଯୋଉ ନ ବାହାରେ ଦେଖିବ ସେ ତାଙ୍କେ କେମିତି କାନ୍ଦୁଛନ୍ତି, କେତେ ଲୋକ ଦୂରରୁ ଆସି ତମ ସହିତ ଝଗଡ଼ା କରୁଛନ୍ତି, ତମେ କ'ଣ ଭାଇ ତାଙ୍କ ଚାଉଳ ଦଉନ, ଲୋକ କହୁଛନ୍ତି ତମେ ଖାଇଦଉଛ ମିଲି ଭଗତରେ, କିସ ହେଇଛି। ବାହାଘର ପରେ ଯେତେବେଳେ ମୁଁ ଚାଉଳ ଦେବା ପାଇଁ ଦେଲି ସେତେବେଳେ ମେସିନ୍ ଆଉ ଚାଉଳ କଟିଲା ନାହିଁ, ପରେ ପୁଣି ମୁଁ ସାର୍ଙ୍କୁ ଜଣେଇଲି, ମୁଁ କହିଲି ସାର୍ ଆଉ ମେସିନ୍ରୁ ତ ଚାଉଳ କଟୁନାହିଁ, ସାର୍ ସେତେବେଳେ ମୋତେ କହିଲେ ମାନୁଆଲି ଦେଇଦିଅ, କାର୍ଡ଼ ନମ୍ବରଗୁଡ଼ାକ ଲେଖି ରଖିବ, କାହାକୁ କେତେ ଏମାଉଣ୍ଟର ଚାଉଳ ଦେଉଛ ବୋଲି ଲେଖି ରଖିବ, ସେଗୁଡ଼ାକୁ ମୁଁ ମୋର ୱାର୍ଡ଼ ମେମ୍ବରମାନଙ୍କୁ ବି ଜଣେଇଦେଲି। ଓ ତମର ତାଙ୍କେ କହିଲେ କାଗଜପତ୍ର ଦେଖିକି ଦେଇଦେବା ପାଇଁ, ତାହେଲେ ତମେ କାହିଁ ପାଇଁ ଦେଉନ। ଆମର 12-13 ଦୁଇଟା ୱାର୍ଡ଼ର ଦିଆ ହେଇନଥିଲା, ସେ ୱାର୍ଡ଼ ମେମ୍ବରମାନଙ୍କର ସିଗ୍ନେଚର୍ ବି ରଖିଛି, ଆଉ ଯେତିକି ୱାର୍ଡ଼ର ଚାଉଳ ଦେଇଛି ରଖିଥିଲି, ତାପରେ ହଠାତ୍ ମୁଁ ପରେ ପରେ ଜାଣିବାକୁ ପାଇଲି ଯେ ମୋର ମେସିନ୍ ଯେଉଁ ଷ୍ଟକ୍ ରହିଲା ସେଇ ହିସାବରେ ସିଏ 75 କ୍ୱିଣ୍ଟାଲ ଚାଉଳ କାଟିଦେଇଛନ୍ତି, ଯେଉଁଥିପାଇଁ ମୁଁ ଲୋକମାନଙ୍କୁ ଆଉ ଚାଉଳ ଦେଇପାରୁନାହିଁ। ଭିଡିଓ ସାର ଚାଉଳ ଖାଇଦେଲେ, ଭାଇ ତୁମେ ଟେନସନ୍ ଦେଇଦେଲୁ ରେ, ମୁଁ ଭାବୁଥିଲି ଏ PDF ଚାଉଳ ଟଙ୍କିକିଆ ଚାଉଳ ଗରିବ ଗରିବ ଲୋକମାନଙ୍କ ପାଇଁ, ଆଉ ଯଦି ତାକୁ କିଏ କରୁଥିବ ଏ ତଳମେଳିଆ କର୍ମଚାରୀ କରୁଥିବ, ଭିଡିଓ ସାରଙ୍କୁ ବି ଅଣ୍ଟୁନି ତାଙ୍କେ ବି ଖାଇଦେଉଛନ୍ତି। ହଁ ବା ଏକା କଥା, ତାଙ୍କେ ଖାଉଥିବେ ନହେଲେ କାହାକୁ ଦେଇ ସେଠୁ ପଇସା ଖାଉଥିବେ, ଦୁଇଟାର ଗୋଟେ କଥା, ତାଙ୍କେ ବି ଖାଉନଥିଲେ ବି କିଏ ତ ଗୋଟେ ଖାଉଛି ନା,
ये घटना हूँ बड़ साहि बड़ पंचायत रे बड़ घटना एप्रिल मे जून तीन मस रहा कौ क्विंटल दी क्विंटल कि दस क्विंटल नहीं नथिबो क्विंटल क्विंटल चावल रो कथा तांके जदी किए घपलाती करिची आउ डायरेक्ट ए माने सरकारी चाकरियांकर ना नउचती आउ तांके धीर पड़ी के अछती बुझि जाउथिबे आउ मु किओण करबी बाहागर पर जतड़ मु चावल दवा पई देली सतड़ मशीन नो चावल कटिला नहीं पर पुणी मुझ सारंक जनइली मुझे कहीं सार आ मेसीन तो चाउल कटू ना सार से मतलब कहे मानुआली दे दियो कार्ड नंबर गुलाक लिखि रखो क्या केमाउंटर चाउल दौ बोली लिखि रखो से गुराक मुझ वार्ड मेम्बर मानक भी जनईदेली आम बार तेरह दुटा वार्ड दिहन से वार्ड मेम्बर मानक सिल सिग्नेचर भी रखी आउ जी वार्डर चाउल देती रखी थी तपर हठात मुझे पर जानवाक पाइली मोर मेसीन जो स्टक् रहा से हिसाब से सी 75 क्विंटल चाउल काटिंट जो लोक मूँ आज चाउल दे पार ना आंके जेते बुझेले भी आंके बुझिबेनी आ कथारे अछि सरकार का माल दरिया में डाले माने सेडा बुझनती गरीब लोक का माल हमारे पेट में डाल पूरा डालु चती आ हो डालंतु जे जोडी डालिया कथा डालंतु हेले आमे तो जागृत रे अछु हेले गोटे कथा आइया ए जो बूढ़ी मौसी को आखिर लुहटा आपन को ऊपर पड़ी जीव बुझिले तांके आज टंकी का चावल मुंदे खाइबा पई देखंतु किनी बिकल होचती आउ तुम्हें जो टंका नहींन किए से टंका तुम कौटी नागवन से टंका तुम ध्वंस हो बुझल।